ତ ନମସ୍କାର ଜୟ ଜଗନ୍ନାଥ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ହଁ, ଆପଣମାନେ ଠିକ୍ ଥମ୍ବନେଲ୍ ଆଉ ଟାଇଟେଲରୁ ପଢ଼ିଛନ୍ତି। ଆମେ ଆଜି କଥା ହେବାକୁ ଯାଉଛେ ଏମିତି ତିନୋଟି ଆମ ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ, ଆମ ସନାତନ ଧର୍ମ ମାନ୍ୟତା ଅନୁସାରେ ତିନୋଟି ଡିମନ୍ ମାନେ ତିନୋଟି ଏମିତି ଏଣ୍ଟିଟିଜ୍ ଯେଉଁମାନେ କି କମନଲି ଲୋକମାନଙ୍କୁ ପଜେସ୍ କରନ୍ତି। ମାନେ ଲୋକମାନଙ୍କୁ ମାନେ ଏମିତି ତିନୋଟି ଏଣ୍ଟିଟି ଯିଏକି ଲୋକଙ୍କ ମାଇଣ୍ଡ ସହିତ ଖେଳନ୍ତି ଆଣ୍ଡ ତାଙ୍କୁ ନିଜ କଣ୍ଟ୍ରୋଲରେ ରଖନ୍ତି। ତେବେ ଚାଲନ୍ତୁ ଆଉ ଡେରି କରିବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଜିର ଯେଉଁ ପ୍ରଥମ ଏଣ୍ଟିଟି ବିଷୟରେ ଆମେ ଜାଣିବାକୁ ଯାଉଛେ ସିଏ ହେଲା ବେତାଳ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଗୋଟେ ଟିଭି ଶୋ ଦେଖିଥିବେ ବିକ୍ରମ ବେତାଳ। ତାର କାହାଣୀ ମଧ୍ୟ ପଢ଼ିଥିବେ, କେମିତି ରାଜା ବିକ୍ରମାଦିତ୍ୟଙ୍କୁ କୁହାଯାଇଥିଲା ଯେ ଏକ ବେତାଳକୁ ଖୋଜିକି ଆଣ ଆଣ୍ଡ ତାଙ୍କର ଆଡଭେଞ୍ଚର୍ସ ବେତାଳ ସହ। ଯେଉଁମାନେ ସେ କାହାଣୀ ବିଷୟରେ ଜାଣିଛନ୍ତି ପ୍ରଥମ ଗୋଟେ କଥା ଜାଣିଥିବେ ଯେ ବେତାଳ ଯିଏ ସିଏ ଏକ ମୃତ ଶରୀର, ମାନେ କାହାଣୀ ଅନୁସାରେ ଟିଭି ଶୋ ଅନୁସାରେ ଏକ ମୃତ ଶରୀର ଯିଏକି ଅଗନା ଅଗନି ବନସ୍ଥ ମଝିରେ ଯାଇ ଲୁଚିଥିବ, ଗୋଟେ ଗଛରେ ଓଲଟା ଓହଳିକି ଥାଏ, ତାକୁ ଯାଆନ୍ତି ବିକ୍ରମାଦିତ୍ୟ ଧରିବାକୁ। ସେହିପରି ଭାବରେ ଯଦି ଆମର ଗ୍ରନ୍ଥ ହେଉ କିମ୍ବା ଆମର ପୁରୁଣା ବହି ଗୁଡ଼ିକ ଆମେ ପଢ଼ିବା, ପୁରୁଣା ଲେଖା ଗୁଡ଼ିକ ଆମେ ପଢ଼ିବା, ତାହେଲେ ସେଥିରେ ଲେଖା ଅଛି ବେତାଳ ଏମିତି ଏକ ଏଣ୍ଟିଟି ଯିଏକି ଏକ ମୃତ ଶରୀର ଉପରେ ନିଜର ଆଧିପତ୍ୟ ଜମେଇଥାଏ। ମାନେ ଏକ ମୃତ ଶରୀରକୁ ନିଜେ କଣ୍ଟ୍ରୋଲ କରିଥାଏ। ସେମାନେ ଚାହିଁଲେ ସେ ମୃତ ଶରୀରକୁ ତାଙ୍କ ଅନୁସାରେ ମୁଭ୍ କରିପାରିବେ। ମାନେ ସେ ତାକୁ ଗୋଟେ କଣ୍ଢେଇ ପରି କଣ୍ଟ୍ରୋଲ କରନ୍ତି। ସେ ଚାହିଁଲେ ସେ ମୃତ ଶରୀର ଚାଲିବ, ସେ ମୃତ ଶରୀର ଉଡ଼ିବ, ସେ ମୃତ ଶରୀର ଦୌଡ଼ିବ। ଆଣ୍ଡ ଯଦି ଲୋକମାନଙ୍କର ପଜେସନ୍ ଉପରେ କଥା ହେବାକୁ ଯିବା, ବେତାଳ କେମିତି ଲୋକମାନଙ୍କୁ କଣ୍ଟ୍ରୋଲକୁ ଆଣେ। ଯଦି କୌଣସି ବ୍ୟକ୍ତିର ବେତାଳ ସହ ଏନକାଉଣ୍ଟର ହେଉଛି କିମ୍ବା ଭୁଲ ବଶତଃ କୌଣସି ବ୍ୟକ୍ତି ବେତାଳ ସହ ଦେଖା ପାଉଛି, ତାହେଲେ ବେତାଳର ମେନ୍ ଟେକ୍ନିକ୍ ହେଲା ସେ ମଣିଷର ସବୁଠୁ ବଡ଼ ଭୟ ଯାହା ବି ଥିବ ତାକୁ ସେ କବ୍ଜା କରିବ ଆଣ୍ଡ ତାକୁ ନେଇ ସେ ମଣିଷର ମାନେ ସେ ବ୍ୟକ୍ତିଙ୍କର ମସ୍ତିଷ୍କ ସାଙ୍ଗରେ ଖେଳ ଖେଳିବ, ଯାହାଫଳରେ କି ସେ ବାଧ୍ୟ ହୋଇ ବେତାଳର କଣ୍ଟ୍ରୋଲକୁ ପଳେଇ ଆସିବେ। ଆଣ୍ଡ ବେତାଳ ଏମିତି କିଛି ଲୋକ କୁହନ୍ତି ଯେ କେବଳ ବେତାଳ ମର ଶରୀରକୁ କଣ୍ଟ୍ରୋଲ କରିପାରେନି, ସେ ଯଦି ଚାହେଁ ତାହେଲେ ଏକ ଜୀବିତ ମଣିଷକୁ ସେ କଣ୍ଟ୍ରୋଲ କରିଥାଏ ଆଣ୍ଡ ତାକୁ ଏକ ଖେଳନା ପରି କଣ୍ଟ୍ରୋଲ କରିଥାଏ। ମାନେ ଖେଳନା ପରି ନିଜ ବଶକୁ ଆଣିପାରିଥାଏ। ମାନେ ସେ ଯାହା ଚାହେଁ ଇଏ ତାହା କରେ। ତେବେ ଇଏ ଥିଲା ବେତାଳ ଉପରେ କିଛିଟା ତଥ୍ୟ। ତେବେ ଚାଲନ୍ତୁ ଶୁଣିବା ଆଜିର ଦ୍ୱିତୀୟ ଏଣ୍ଟିଟି, ସିଏ ହେଲା ପିଶାଚ। ତ ଆପଣମାନଙ୍କ ମଧ୍ୟରୁ ମୁଁ 100% ଗ୍ୟାରେଣ୍ଟି ଦେବି ଯେ ସମସ୍ତେ ହୁଏତ ହନୁମାନ ଚାଳିଶା ନ ଘୋଷିଥାନ୍ତୁ କିମ୍ବା ନ ପଢ଼ି ପାରିଥାନ୍ତୁ, ସମସ୍ତଙ୍କ କଥା କହୁଛି, ବଟ୍ ସମସ୍ତେ ଶୁଣିଥିବେ। ଆଣ୍ଡ ସେଥିରେ ଗୋଟେ ଲାଇନ୍ ଅଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁଣାବେ। ତ ସେଇଠୁ ଏକ ଏଣ୍ଟିଟିର ନାଁ ଆମେ ଜାଣିବାକୁ ପାଇଲେ, ଯାହାକି ହେଲା ପିଶାଚ। ତ ପିଶାଚକୁ ଏମିତି ପୁରୁଣା ଗ୍ରନ୍ଥମାନଙ୍କରେ ଉଲ୍ଲେଖ କରାଯାଇଛି ଯେ ପିଶାଚ ହେଉଛି ଏକ ଭୟଙ୍କର ଫ୍ଲେଶ୍ ଇଟିଂ ଡିମନ୍, ମାନେ ମାଂସାଶୀ ଅସୁର ଟାଇପ୍ର। ପ୍ରାୟତଃ ଲୋକମାନଙ୍କ ମାନ୍ୟତା ଅନୁସାରେ କହନ୍ତି ଯେ ଯେଉଁ ବ୍ୟକ୍ତିର ଡେଥ୍ ଅନ୍ନ୍ୟାଚୁରାଲ୍ ହେଇଥିବ ଆଣ୍ଡ ବହୁତ ଡିଷ୍ଟର୍ବଡ, ମାନେ ଗୋଟେ ଡିଷ୍ଟର୍ବଡ ୱେରେ ହେଇଥିବ, କିମ୍ବା କିଛି ଗୋଟେ ଅନଫୁଲଫିଲ୍ଡ ଇଚ୍ଛା ତାର ଥିବ, କିମ୍ବା ବହୁତ ରେଜ୍ରେ, ବହୁତ ଆଙ୍ଗରରେ, ବହୁତ ଘୃଣାରେ, ଭାୟୋଲେନ୍ସ ଯାହାକୁ କୁହନ୍ତି, ସେଥିରେ ହେଇଥିବ ତା ମୃତ୍ୟୁ, ତାହେଲେ ତାର ଆତ୍ମା ସ୍ପେଶିଆଲି ପିଶାଚ ବନେ। ସେମାନେ ଯେତେବେଳେ ଏକ ହ୍ୟୁମାନ୍ ମାନେ ଗୋଟେ ମଣିଷ ସଂସ୍ପର୍ଶକୁ ଆସନ୍ତି ଆଣ୍ଡ ତାଙ୍କୁ ପୋଜେସ୍ କରିବାକୁ ଲାଗନ୍ତି, ତ ମଣିଷ ଯିଏ ପୋଜେସ୍ ହେଇଥାଏ ପିଶାଚ ଦ୍ୱାରା, ସିଏ ପ୍ରଥମେ ହାଲୁସିନେଟ୍ କରିବାକୁ ଲାଗେ। ତାକୁ ବିଭିନ୍ନ ପ୍ରକାର ଜିନିଷ ଦେଖାଯାଏ, ମାନେ ଯେଉଁଟା ସେଇ ଜାଗାରେ ପ୍ରେଜେଣ୍ଟ ନଥିବ, ବଟ୍ ତା ମାଇଣ୍ଡ ହିଁ ତା ସହିତ ଟ୍ରିକ୍ ଖେଳେ। ମାନେ ତା ମାଇଣ୍ଡକୁ ହିଁ ସେମାନେ ପିଶାଚ ଏମିତି କଣ୍ଟ୍ରୋଲ କରିଥାନ୍ତି ଯେ କି ସେ ମାନେ କହିବାକୁ ଗଲେ ଗୋଟେ ଟାଇପ୍ର ମାନେ ପାଗଳ ମଧ୍ୟ ହେଇଯାଏ।
एंड बहुत रागरे थाए माने टिके टिके कथा रागी जिबा टिके टिके कथारे बहुत रेज हो जिबा एपरि भाबरे तांकर बिहेवियर आसे पुराना ग्रंथ पुराना लिपि जदि आमे पढ़िबा किंबा सेथिरे जहाँ भी उल्लेख करा जाइछि जे कुहा जाइछि जे जो पिशाच जो डिमन सीए सबले अंधकार रे रुहे एंड से जो मनीष को पजेस करती कि जो मनीष को निज काबू को करती से माने तांको द्वारा से मनीष द्वारा विभिन्न प्रकार खराब काम कर एंड से खराब काम केमिति बेसिस रे जदि गोटे चोर को से पजेस कले फॉर एग्जांपल गोटे लोक चोरी करे ताको पजेस कले तो ता द्वारा बहुत इलीगल काम कर किंबा जदि बलात्कारी जने ताकू धरतु तार वीक माइंड सेट ये पजेस कले ता द्वारा विभिन्न प्रकार अनैतिक काम कर तो यहीपरि भाव में पिशाच डायरेक्टली गोटे लोक को न मारी से आम मनीष समाज पे बहुत किसी खराब काम कर तेणु से जिन कह जे वीक जो कौन कहती द एम्प्टी माइंड इज द होम ऑफ द डेविल और द हाउस ऑफ द डेविल जहाँ भी गोटे इंग्लीश रे अच्छी तो केबे माइंड को फांका रखिबेनी माइंड को केबे नेगेटिविटी आड़ को नेबेनी एंड माइंड को केबे माने सबले पॉजिटिविटी रे रखिबे जहाँ फल कि यही परि भाव में कि जेकोसी नेगेटिव एंटिटीज अच्छन से माने केबे ना केबे आपन पजेस न करि पारंती तापर ध्यान देबे तेबे चलन जानिबे आज तृतीय एंटिटी उपरे एंड आज शेष एंटिटी जे कि हला राक्षस तो राक्षस एमती एंटिटी जोटा कि आपण मैंने तो पुराना कालू जानी आसीथिबे जे राक्षस अच्छा असुर अच्छा तो सही टाइप जो राक्षस जो एंटिटी तांकर मेन खासियत है दे आर सेप शिफ्टिंग डिमन्स माने से माने निजर काया बदल पारती निजर चेहरा चेंज कर पारती निजे अन्य एक वस्तुर हो जीवर हो कौन से मनीषर हो रूप नहीं आसीपारती एंड से माने एमती भी किछिटा राक्षस अच्छा जो माने कि मनीष रूप नहीं आम गहन रही थाई पारती एंड जदि राक्षसर कौन सी एनकाउंटर है मनीष सह एंड से पजेस कला ताहले से भी मध्य ता द्वारा माने ता साहाय्य रे विभिन्न प्रकार खराब काम घटे पारि थाए जहाँफल कि आम समाज प्रति किसी ना कि गोटे खराब आसे एंड से माने सही भली लोक को पजेस करती जो मानकर वीक माइंड थी माने माइंड सेट भल नथिबो से माने किसी ना किसी कंडीशन दे जे गति करुथिबे एंड ताଙ୍କର ऑरा मध्य कम थिबो प्रायतः जो माने देखिबे एंटी सोशल हुंती से मानकर ऑरा कम थाए एंड जो माने लोभी ग्रीडी पीपल तांकर मध्य माने तांको मध्य से माने पजेस करिथांती एंड एमिटी मध्य कह जाए जे राक्षस जो माने को पजेस करंती से माने प्रायतः पावर हंग्री जहाँ कहती माने से माने चाहती जे मत सब किसी मिल जाओ मुझे सब रेज रे एंगर रे मु सब जिन कंट्रोल करने को चाहिए तो यहीपरि भाव में ये गोटे डिमन जी कि आम हिंदू स्क्रिप्चर रे वर्णना करा जाइछि जहाँ विषय रे एंड से माने प्रायतः मनीष को पजेस करिथांतु तेबे ये थिला आजिर वीडियो तीनोटी डिमन को विषय रे बेताल पिशाच एंड राक्षस आउ तीनोटी चारोटी डिमन रहिले यार पार्ट 2 रे मु कहिबी ता विषय रे तेणु आपण मैंने वेट करंतु एंड चैनल को सब्सक्राइब कर दियंतु नोटिफिकेशन बेल ऑन करदेबे जेबे भी से वीडियो आसीबाकू थिबो तेबे आशा करछि वीडियोटी आपण मानकु पसंद आस्तिबो रहिली नमस्कार जय जगन्नाथ पुणी देखा गोटे नुआ वीडियो रे टिल देन टेक केयर सी यू टाटा बाय बाय गुड बाय बाय।